ଆଜି ଆମେ ଏକ୍ସଯୁକ୍ତ ଏ ଗୁଣନ ଏକ୍ସଯୁକ୍ତ ବି ରୂପେ ଦେଖାଯାଉଥିବା ଉତ୍ପାଦକ ଗୁଡ଼ିକ ବିଷୟରେ ଜାଣିବା ମନେ କର ଆମେ ଏହି ବିଜ ଗାଣିତିକ ପରିପ୍ରକାଶ ଆଲଜେବ୍ରିକ୍ ଏକ୍ସପ୍ରେସନ୍ର ଉତ୍ପାଦକୀକରଣ ଫ୍ୟାକ୍ଟରାଇଜେସନ୍ କରିବା ଏଠାରେ ଆମେ କ'ଣ ଏହି ଅଭେଦ ଆଇଡେଣ୍ଟିଜ୍ ଗୁଡ଼ିକର ସହାୟତା ନେଇପାରିବା ଭାବ ଭାବ ଚାଲ ମୁଁ କହୁଛି ଏଠାରେ ସଂଖ୍ୟା କୋଡ଼ିଏ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ଏଥିପାଇଁ ଏହା ପରିପ୍ରକାଶ ଏ ଯୁକ୍ତ ବିର ପୂର୍ଣ୍ଣବର୍ଗ କିମ୍ବା ଏ ବିୟୋଗ ବିର ପୂର୍ଣ୍ଣବର୍ଗ ଭଳି ନୁହେଁ ଅର୍ଥାତ୍ ଏହା ଏକ ଦ୍ୱିଘାତୀ ପରିପ୍ରକାଶ ନୁହେଁ ଏହିପରି ଆମେ ଏହା ମଧ୍ୟ ଦେଖୁଛେ ଯେ ଏହା ଏର ବର୍ଗ ବିୟୋଗ ବିର ବର୍ଗ ଭଳି ପରିପ୍ରକାଶ ମଧ୍ୟ ନୁହେଁ ଆମେ ଏଠାରେ ଏହି ଅଭେଦର ବ୍ୟବହାର କରିବା ଯେଉଁଠି ଯଦି ପରିପ୍ରକାଶଟି ଏହି ଅଭେଦର ଡାହାଣ ପାର୍ଶ୍ୱ ଭଳି ହୋଇଥିବ ତେବେ ଏହାର ଉତ୍ପାଦକ ଅଭେଦର ବାମପାର୍ଶ୍ୱ ଭଳି ହେବ ଏହା ବିଜୁ ଗାଣିତ ପରିପ୍ରକାଶର ଚତୁର୍ଥ ଅଭେଦ ଅଟେ ଯାହା ବିଷୟରେ ଆମେ ପୂର୍ବରୁ ପଢ଼ିସାରିଛେ ଚାଲ ଏହି ପରିପ୍ରକାଶକୁ ଏହି ଅଭେଦ ରୂପେ ସଜାଇବାକୁ ଚେଷ୍ଟା କରିବା ଯଦି ଆମେ ଅଭେଦର ଡାହାଣ ପାର୍ଶ୍ଵ ସହ ଏହି ପରିପ୍ରକାଶର ତୁଳନା କରିବା ତେବେ ଆମେ ଦେଖିବା ଯେ ଅଭେଦର ଡାହାଣ ପାର୍ଶ୍ୱ ଭଳି ଏହି ପରିପ୍ରକାଶର ପ୍ରଥମ ପଦ ଏକ୍ସର ବର୍ଗର ସହଗ ଏକ ଅଟେ ଦ୍ୱିତୀୟ ପଦ ଏକ୍ସର ସହଗ ଏ ଯୁକ୍ତ ବି ନଅଶହ ସମାନ ଅଟେ ଓ ତୃତୀୟ ପଦ ଅର୍ଥାତ୍ ଧ୍ରୁବକ କନଷ୍ଟାଣ୍ଟ ପଦ ଏ ବି କୋଡ଼ିଏ ଶହ ସମାନ ଅଟେ ଏବେ ଆମେ ଏ ଓ ବିର ଏପରି ମୂଲ୍ୟ ନିର୍ଣ୍ଣୟ କରିବା ଯାହା ଏହି ଦୁଇଟି ପରିସ୍ଥିତି ପ୍ରମାଣିତ ହେବ ଅର୍ଥାତ୍ ଆମକୁ ଏପରି ଦୁଇଟି ସଂଖ୍ୟା ଦରକାର ଯାହାର ଗୁଣନଫଳ କୋଡ଼ିଏ ହେବ ଓ ଯୋଗଫଳ ନ ହେବ କ'ଣ ତୁମେ ଏପରି ଦୁଇଟି ସଂଖ୍ୟା କହିପାରିବ ଭାବ ଭାବ ଚାଲ ମୁଁ କହୁଛି ଏପରି ଦୁଇଟି ସଂଖ୍ୟା ଚାରି ଓ ପାଞ୍ଚ ଅଟେ କାରଣ ଚାରି ଗୁଣ ନ ପାଞ୍ଚ ସମାନ କୋଡ଼ିଏ ହୋଇଥାଏ ଏବଂ ଚାରି ଯୁକ୍ତ ପାଞ୍ଚ ସମାନ ନ ହୋଇଥାଏ ଏହିପରି ଆମେ ପରିପ୍ରକାଶ ଏକ୍ସର ବର୍ଗ ଯୁକ୍ତ ନ ଏକ୍ସ ଯୁକ୍ତ କୋଡ଼ିଏର ମଧ୍ୟମ ପଦ ମିଡିଲ୍ ଟର୍ମ ନ ଏକ୍ସକୁ जुक्त पाँच र बन्धनी गुणन एक्सपरि भावे लेखिपारे दत्त परिप्रकाशको यो अभेदर डाहाण पर्श्व भजाइदेले बन्धनी हटाइपरि भावे लेखिपार प्रथम दुईटी पादर एक्स साधारण उत्पादक कमन फ्याक्टर अटे एप आमे एक्सको बन्धनी बाह्रको नै समूहको एक्स गुणन एक्सुक्त चारिपरि भावे दर्शा पारि ଏହିପରି ତୃତୀୟ ଓ ଚତୁର୍ଥ ପଦରେ ପାଞ୍ଚ ସାଧାରଣ ଉତ୍ପାଦକ ଅଟେ ଏଥିପାଇଁ ଏହାକୁ ମଧ୍ୟ ବନ୍ଧନୀ ବାହାରକୁ ନେଇପାରିବା ଯାହାଫଳରେ ଆମକୁ ପାଞ୍ଚ ଗୁଣନ ଏକ୍ସ ଯୁକ୍ତ ଚାରି ମିଳିବ ଏବେ ଆମେ ଦେଖୁଛେ ଯେ ଏଠାରେ ଏକ୍ସ ଯୁକ୍ତ ଚାରି ସାଧାରଣ ଉତ୍ପାଦକ ଅଟେ ଏଥିପାଇଁ ଆମେ ଏହାକୁ ଦୁଇଟି ଯାକ ପଦର ସାଧାରଣ ପଦ କମନ୍ ଭାବେ ଧରି ନେଇ ପରିପ୍ରକାଶକୁ ଏହିପରି ଲେଖିପାରିବା ଏହିପରି ଭାବେ ଏକ୍ସର ବର୍ଗଯୁକ୍ତ ନ ଏକ୍ସ ଯୁକ୍ତ କୋଡ଼ିଏର ଉତ୍ପାଦକୀକରଣ ଏକ୍ସ ଯୁକ୍ତ ଚାରି ଗୁଣନ ଏକ୍ସ ଯୁକ୍ତ ପାଞ୍ଚ ଅଟେ ବ୍ୟାପକ ରୂପେ ଏକ୍ସର ବର୍ଗଯୁକ୍ତ ପିଏକ୍ସ ଯୁକ୍ତ କ୍ୟୁ ଭଳି ପରିପ୍ରକାଶର ଉତ୍ପାଦକୀକରଣ କରିବା ପାଇଁ ଆମକୁ ଧ୍ରୁବକ କନଷ୍ଟାଣ୍ଟ ପଦ କ୍ୟୁର ଦୁଇଟି ଉତ୍ପାଦକ ଓ ଏ ଓ ବିର ମୂଲ୍ୟ ଏପରି ନିର୍ଣ୍ଣୟ କରିବା ଯେପରିକି ଏ ବି ସେମାନ କ୍ୟୁ ଏବଂ ଏ ଯୁକ୍ତ ବି ସେମାନ ପି ହେବ एपरि परिस्थितिले परिप्रकाश एक्स र वर्गयुक्त एक्त वि र बन्धनी गुणन एक्सयुक्त ए रूपे सजाय जहाँको आमे एक्स र वर्गयुक्त एक्स जुक्त विएक्सक्त ए वि लेखिपारभरि उत्पादकीकरण गरि आमक एक्स जुक्त A गुणन एक्सुक्त वि परि उत्पादक मिल्य जहाँ एक्स र वर्गयुक्त विसुक्त क्युर उत्पादक अटे ଏହି ପ୍ରକ୍ରିୟାରେ ଆମେ ମଧ୍ୟ ପଦ ଅର୍ଥାତ୍ ଏକ୍ସର ସହଗକୁ ବିଭାଜନ କରିଛେ ଏହି ପ୍ରକ୍ରିୟାକୁ ଆମେ ମଧ୍ୟମ ପଦ ବିଭାଜନ ମାନେ ମିଡିଲ୍ ଟର୍ମ ସ୍ପ୍ଲିଟିଂ ବୋଲି ନାମରେ ମଧ୍ୟ ଜାଣିଛେ ତେବେ କ'ଣ ତୁମେ ଏବେ କହିପାରିବ କି ଯେ ଆମେ ଏକ୍ସର ବର୍ଗ ବିୟୋଗ ଏକ୍ସ ବିୟୋଗ ବୟାଳିଶର ଉତ୍ପାଦକୀକରଣ କିପରି କରିବା ଭିଡ଼ିଓକୁ ବିରତ କରି ଚେଷ୍ଟା କରୁଛି ଧ୍ୟାନ ଦିଅ ଯେ ଏଠାରେ ଏକ୍ସର ବର୍ଗର ସହଗ ଏକ ଅଟେ ଏକ୍ସର ସହଗ ବିୟୋଗ ଏକ ଅଟେ ଓ ଧ୍ରୁବକ ପଦ ବିୟୋଗ ବୟାଳିଶ ଅଟେ ଆମକୁ ଏପରି ଦୁଇଟି ସଂଖ୍ୟା ଏ ଓ ବି ବାଛିବାର ଅଛି ଯାହାର ଗୁଣନଫଳ ବିୟୋଗ ବୟାଳିଶ ହେବ ଏବଂ ସେମାନଙ୍କୁ ମିଶାଇଲେ ଫଳାଫଳ ଏକ ହେବ ଏପରି ସ୍ଥିତିରେ ଯେଉଁଠି ଆମକୁ ଦୁଇଟି ସଂଖ୍ୟାର ଗୁଣନଫଳ ବିୟୋଗ ବୟାଳିଶ ମିଳିବ ଏହିପରି ଅଟେ ଏବେ କଣ ତୁମେ କହିପାରିବ କି ଯେ ବିୟୋଗର କେଉଁ ଦୁଇଟି ଉତ୍ପାଦକ ଯୋଗ ଫଳ ବିୟୋଗ ଏକ ଅଟେ ଭାବ ଭାବ ବିଲକୁଲ ଠିକ ଛଅ ଓ ବିୟୋଗ ସାତର ଯୋଗ ଫଳ ବିୟୋଗ ଅଟେ ଏଥିପାଇଁ ଆମେ ଛଅ ଓ ବିୟୋଗ ସାତକୁ ବାଛିବା ଏବେ ଆମେ ବର୍ଗ ବିୟୋଗ ବୟାଳିଶର ସହ ବିୟୋଗ ସାତ ଲେଖିପାରିବା ଯାହାଦ୍ୱାରା ପରିପ୍ରକାଶଟି ହୋଇଯିବ ଏକ୍ସର ବର୍ଗ ଯୁକ୍ତ ଛଅ ଏକ୍ସ ବିୟୋଗ ସାତ ଏକ୍ସ ବିୟୋଗ ବୟାଳିଶୀ ଏହିପରି ଭାବେ ସମାଧାନ କରି ଆମେ ଦତ୍ତ ପରିପ୍ରକାଶର ଉତ୍ପାଦକୀକରଣ ପାଇପାରିବା ଏବେ ତୁମେ ଏହି ପ୍ରକ୍ରିୟାକୁ ଭଲ ଭାବେ ବୁଝିଯାଇଥିବ ଆମେ ଆଜି ଏକ୍ସ ଯୁକ୍ତ ଏ ଗୁଣନ ଏକ୍ସ ଯୁକ୍ତ ବି ଭଳି ଉତ୍ପାଦକଗୁଡ଼ିକ ବିଷୟରେ ଶିଖିଲେ परवर्ती भिडले यहाँसँग सम्बन्धित मजाले उदाहरण देखिबा।